ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଦେଖନ୍ତୁ କି ବିଚିତ୍ର ପରିସ୍ଥିତି। ତମର ଟିକେ ବନ୍ଧୁବାନ୍ଧବ ଡାକ୍ତରଖାନାରେ ଡାକ୍ତରଖାନାରେ ଗଣ୍ଡଗୋଳ ବହୁତ ଦିନ ହବ ଆଗରୁ ସେ ମତେ କହିଛି। ତାପରେ ଏମିତି ଥାନାକୁ ଦୌଡନ୍ତି, ଇଏ କରନ୍ତି। ଆଜି କଣ ହେଇଛି କେଜାଣି? ଦେଖନ୍ତୁ କି ପ୍ରକାରର ଅବସ୍ଥା, କି ପ୍ରକାରର ମାଡ଼, କି ପ୍ରକାରର ମୁଣ୍ଡ ଫୁଟା ଦେଖା, ସେ ମୁଣ୍ଡ ଫାଟି ଯାଉଛି। ଯଦି ନିଆଳି ଡାକ୍ତରଖାନା ଭିତରେ ଏଭଳି କଥା ହେଇଥିବ, ତୁରନ୍ତ କରାଯାଉଛି, ତୁରନ୍ତ ନ୍ୟାୟ ଦିଆଯାଉ। ପୋଲିସ ତୁରନ୍ତ ଆକ୍ସନ ନଉ, ତୁରନ୍ତ ନ୍ୟାୟ ଦାବି କରାଯାଉ। ଯଦି ଡାକ୍ତରଖାନା ଭିତରେ ଏଭଳି ଘଟଣା ହେଇଛି, ଏମାନଙ୍କୁ ବି ପ୍ରମାଣ କର, ଜେଲ ପଠାଅ। ଏ ଦି ଜଣଙ୍କୁ ଦେଖା, ଏ ହାତ ଦେଖ। ତମର ଯଦି ଦଣ୍ଡ ଥବ, ତମେ ଜେଲ ଯିବ। ଏମାନଙ୍କର ଯଦି ଦଣ୍ଡ ଥବ, ଦୋଷ ଥବ, ଏମାନେ ଜେଲ ଯିବେ। କିନ୍ତୁ ଯିଏ ମାରିଛନ୍ତି, ଯଦି ତାଙ୍କର ଦୋଷ, ସେମାନେ ବି ଜେଲ ଯିବା ଦରକାର। କାରଣ ଏଟା ନିଆଳି, ନୂଆ ନିଆଳି, ନ୍ୟାୟ ଦରକାର। ବ୍ୟାଟରେ ବାଡେଇଲେ। ଗାଁରେ ଏଠି ମେଡିକାଲ ହେଇଛି, ମେଡିକାଲ ଭିତରେ ବାଡେଇଲେ। ଏଠି ଗଡେଇ ଗଡେଇ କରି ଇଟା ପଥର ଧରିକି ଛଅ ସାତ ଜଣ। ମେଡିକାଲ ଯାଇଥିଲା। ୟାକୁ ଏମିତି ମାରି ଏମିତି କରିଦେଲେ। ହଁ, ମେଡିକାଲ। ସେ କେତେ ଜଣ? 7-8 ଜଣ। ତାଙ୍କ ଘର ଲୋକ ନା ତାଙ୍କ ସାଙ୍ଗେ ବାହାର ଲୋକ ବି ମିଶୁଛନ୍ତି? ତାଙ୍କର ଦୁଇ ମାନେ ଅଛନ୍ତି। ବହୁତ ଲୋକ କରୁଛେ। ଜଣ ଘର ଏଇ ଦଲାରପୁର ମୋହନ ଦାସ। ସେ ସବୁ ଗାଁକୁ ଯାଇଥିଲେ। ଠିକ ରାତିରେ ଆମେ ଜାଣିନୁ। ଆଉ ଭୁଜନ ନବ। ତମ ଫୋନ ଟା ଟିକେ ଖାଦ୍ୟ ତ ଦିଦି। ସିଏ ମୁଁ ବାରଣ୍ଡା ଧୋଉଥିଲି, ମୁଁ ବାରଣ୍ଡା ଧୋଉଥିଲି, ବାରଣ୍ଡା ଧୋଉଥିଲି। ନାଇଁ ନାଇଁ, ମତେ ସେ ପଛରେ ଆସି ଧରିଲେ। ହଁ। ତମକୁ ବି ଧରିଛନ୍ତି? ମତେ ଫାଷ୍ଟ ମତେ ଛୁଇଁଲେ, ସେତେବେଳକୁ ବାପାର ଆଉ ଝିଅର। ମେଡିକାଲରୁ ବାଡେଇ ବାଡେଇ ନେଇକି ସେଠି ପକେଇକି ସାତ ଆଠ ଜଣ। ମୁଁ ସେନ୍ସଲେସ୍ ହେଇଗଲି। ଗାଁରେ ବାଡେଇଲେ? ଗାଁରେ ବ୍ୟାଟରେ। ତାହେଲେ କଟୁରୀରେ। ଆରେ, ଏଠି ମେଡିକାଲ ଭିତରକୁ ଆମେ ଆଣିଛୁ। ମେଡିକାଲ ଭିତରେ ପୁଣି ଇଟା ପଥର ଧରିକି ବାଡେଇ, ସେଠି ଗଡେଇ ଗଡେଇକିରି ବାଡେଇଲେ। ମୋ ସେନ୍ସ ନଥିଲା, ମୋତେ ଷ୍ଟାଫ୍। କେତେ ଜଣ ଥିଲେ? 7-8 ଜଣ। ତମର ଇଞ୍ଜର୍ଡ ହେଇଛନ୍ତି କେତେ ଜଣ? ଗାଁରେ। ମେଡିକାଲ ଭିତରେ ଦାଦାଗିରି ନ ଚଳୁ। ଯଦି ମେଡିକାଲକୁ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି, ତାଙ୍କୁ ଯଦି ମେଡିକାଲ ଗେଟ୍ ପାଖରେ ବାଡ଼ିଆ ହେଇକିରି ତାଙ୍କୁ ଅସୁସ୍ଥ କରାଯାଉଛି, ତାହେଲେ ମେଡିକାଲର ଆଉ ମୂଲ୍ୟ କଣ ରହିଲା? ପିପି କହୁଛି, ଗୋଟେ ପିପି କହୁଛି, ସରାକୁଳ ଗ୍ରାମର ଶ୍ରୀଧର ଦାସର ପୁଅ ଚନ୍ଦ୍ରକାନ୍ତ ଦାସ କହୁଛି, ମୁଁ ପିପି, ଗଭର୍ଣ୍ଣମେଣ୍ଟ ଓକିଲ, ମୁଁ ଯାହା ଚାହିଁବି ତାହା କରିପାରିବି, ମାରିପାରିବି, ହାଣିପାରିବି, କେସ୍ କରିପାରିବି, ରେପ୍ କରିପାରିବି, ମୋ ହାତରେ ସେତିକି ପାୱାର ଅଛି। ସେ ଏଇ କଥା କରିକିରି ଲୋକକୁ ଭଡ଼ାଟିଆ ଗୁଣ୍ଡାକୁ ଲଗେଇ ମେଡିକାଲ ଆଗରେ ତିନି ଜଣଙ୍କୁ ବାଡେଇକିରି ମୋ ସ୍ୱାମୀ, ମୋ ଦିଅର, ମୋ ଦାଦା ଶ୍ୱଶୁରଙ୍କୁ ବାଡେଇକି ତା ମୁଣ୍ଡ ହାତ ଭାଙ୍ଗିଛି। ମା, ସେମାନେ ମେଡିକାଲ ଆସୁଥିଲେ। ଏ ଯୋଉ ନେଇକି ପଳେଇଲେ, ଯୋଉ କହୁଛୁ ଜଣ ତାର ଭଡାଟିଆ ଗୁଣ୍ଡା, ଯେ ତା ଭଡାଟିଆ ଗୁଣ୍ଡାକୁ ଯିଏ ନେଇକି ପଳେଇଲା, କଣ ସେ ବ୍ୟବସ୍ଥା କଣ? ସେ ଭଡ଼ାଟିଆ ଗୁଣ୍ଡା ଦି ତିନି ଜଣ ଲୋକଙ୍କୁ ଡାକିଲା। ତାଙ୍କର ଯେତକ ସବୁ ଅଛନ୍ତି ଗୁଣ୍ଡା, 50 ଜଣଙ୍କୁ ଡାକି ଘେରିକିରି ଏମାନଙ୍କୁ ବାଡେଇଛନ୍ତି। ଭାଇନା, ସିଏ ଯୋଉ ଭଡ଼ାଟିଆ ଗୁଣ୍ଡା କହୁଛି, ସିଏ ଆସିକିରି ଆମକୁ ଥାନାରେ ଆମେ ଯାଇକିରି ଏଫଆଇଆର ଦେଇଥିଲୁ, ସବୁ କରିଥିଲୁ। ଘଟଣାଟି ଘଟିଥିଲା ନିଆଳି ଡାକ୍ତରଖାନାରେ। ସରାକର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡିଆ ବାଡି ହେଇ ସେମାନେ ଡାକ୍ତରଖାନା ଆସିଥିବା ବେଳେ ଗୋଟିଏ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀକୁ ଗୋଡେଇ ଆସି ନିଆଳି ଡାକ୍ତରଖାନା ଭିତରେ ମାରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିବା ସାଧାରଣରେ ଆଲୋଚନାର ପ୍ରଶ୍ନ ଉଠିଛି। ହଁ, ଡାକ୍ତରଖାନା ଭିତରୁ ଡାକ୍ତରଖାନାରେ କିଛି ଦଲାଲ ଲୋକମାନଙ୍କୁ ନେଇଯିବା, ଦି ଗୋଷ୍ଠୀ ଭିତରେ ବାଡିଆ ବାଡି ହେଇକି ଆସିଛନ୍ତି, ଗୋଟେ ଗୋଷ୍ଠୀର ଲୋକକୁ ଦଲାଲ ନେଇକିରି ଛାଡିବାକୁ ଚେଷ୍ଟା କରିବା ବା ବାହାରକୁ ନବାକୁ ଚେଷ୍ଟା କରିବା, ସେ ଜାଗାରେ ଡାକ୍ତରଖାନାର କିଛି କର୍ମଚାରୀ ମାନଙ୍କର ବି ସ୍ଥାଣୁତା। ହଁ, ଏ ଜାଗାରେ ବେଶୀ ପ୍ରଶ୍ନ ଚିହ୍ନ ଉଠୁଛି। ଏତେ ସମୟ ଗୋଟେ ଲୋକକୁ ଲହୁ ଲୁହାଣ କରି ମାଡ ପିଟି ହବା ଭିତରେ ବାରମ୍ବାର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇ ସେମାନେ ଥାନାକୁ ଆସୁଥିଲେ ମଧ୍ୟ କାହିଁକି କୌଣସି ପ୍ରକାରର ସମାଧାନ କରାଯାଇ ଏ ପ୍ରକାର ମାରଣାତ୍ମକ ଆକ୍ରମଣ ଯଦି ଆଉ ଟିକେ ଉଚ୍ଚ ନିଚ ହେଇଥାନ୍ତା, ମଣିଷଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଦୋଷ କାହାର, ନିର୍ଦ୍ଦୋଷ କିଏ, ଆମେ ଜାଣିନୁ। କିନ୍ତୁ ନିଆଳିରେ, ନିଆଳିର ଅଫିସ ବାଡିରେ, ନିଆଳିର ଡାକ୍ତରଖାନାରେ, ନିଆଳିର ଥାନାରେ ଏ ପ୍ରକାରର କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟ ବା ଗୁଣ୍ଡାରାଜ ବରଦାସ୍ତ କରାଯିବ ନାହିଁ। ପରିବାର ତରଫରୁ ଜଣେ ପୋଲିସ କର୍ମଚାରୀଙ୍କ ନାଁରେ ଲାଞ୍ଚ ନେବାର ଅଭିଯୋଗ ଆଣିବା ମଧ୍ୟ ସମାଜରେ ଆଲୋଚନାର ବିଷୟ ପାଲଟିଛି। ହଁ, ଏ ଘଟଣାରେ ଆମେ ଆଶା କରୁଛୁ ପ୍ରଶାସନ ତରଫରୁ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କୁ ଦଣ୍ଡବିଧାନ କରାଯାଉ। ନଚେତ ଏ ପ୍ରକାରର ଅସାମାଜିକତା ଓ ଅରାଜକତା ନିଆଳିରେ ବଢି ଚାଲିବ। ଆଜି ଡାକ୍ତରଖାନାରେ ହେଲାଣି, କାଲି ଥାନାରେ ହବ। କେତେ ସୁରକ୍ଷିତ ଆମ ନିଆଳି?